ଦେଖନ୍ତୁ, ଆମର ସେ କୁକୁର ଛୁଆଟି ଶୋଇଛି ଏବଂ ତା'ର ଭାଇ ଶୋଇଛି ଏବଂ ତା'ର ମା ଶୋଇଛି। ତାଙ୍କୁ ମୁଁ ଖାଇବାକୁ ଦେଇସାରିଲିଣି। ଆହୁରି ମଧ୍ୟ ଆପଣଙ୍କର 3 4ଟା କୁକୁର ବାହାରେ ଛିଡ଼ା ହେଇଛନ୍ତି। ତାଙ୍କ ପାଇଁ ମଧ୍ୟ ଖାଇବା ବ୍ୟବସ୍ଥା କରୁଛି ଏବେ। ଆଉ ତେଣୁ ଆମ ଭାରତବର୍ଷରେ ଏବଂ ଆମ ଯାଜପୁର ଜିଲ୍ଲାରେ ଏବଂ ଓଡ଼ିଶାରେ ଲୋକ ସଂଖ୍ୟା ବହୁତ ଅଧିକା। ଯଦି ମୁଁ 3ଟି କୁକୁରଙ୍କ ଦାୟିତ୍ୱ ନେଇପାରୁଛି, କ'ଣ ଆପଣମାନେ ଚାହିଁଲେ କ'ଣ ନେଇପାରିବେନି? ଆମେମାନେ ସେମିତି କହିବାକୁ ଗଲେ ଅନେକ ଖାଦ୍ୟ ଆମେ ନଷ୍ଟ କରୁଛୁ, ଯାହାକି ତାହା ଡଷ୍ଟବିନ୍ରେ ଯାଉଛି। ଆମେ ଯଦି କିଛି ଖାଦ୍ୟ ରଖିକି କିଛି ବେଜୁବାନ, ସେ ଗାଈ ହଉ, କୁକୁର ହଉ, ଛେଳି ହଉ, ମେଣ୍ଢା ହଉ, ପକ୍ଷୀ ହଉ, ଯିଏ ବି ହୁଅନ୍ତୁ, ତାଙ୍କୁ ଯଦି ଆମେ କିଛି କିଛି ଦେବା ଖାଇବା ପାଇଁ, ତାହେଲେ ସେମାନଙ୍କ ଯଦି ପେଟ ପୁରିଯିବ, ଏହା ଗୋଟେ ଭଲ କଥା କି ନାହିଁ? ଏହାଦ୍ୱାରା କ'ଣ ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରିବେ ନାହିଁ? କିନ୍ତୁ କ'ଣ କରିବେ, ଦେଖନ୍ତୁ, କୁକୁର ଛୁଆଟି ତା'ର ଯେଉଁ ବତା ମରା ହେଇକି ଯେଉଁ ବନ୍ଧା ହେଇଥିଲା, ସେ ଚଲାବୁଲା କରୁଛି। ବୁଲା ଜନ୍ତୁ, ତାକୁ ତ ବାନ୍ଧିକି ରଖି ହେଉନି ନା। ତେଣୁ ବାନ୍ଧିବା ପାଇଁ ତା'ର ବ୍ୟବସ୍ଥା କରିଥିଲେ, କିନ୍ତୁ ସେ ଟୋଟାଲି ବନ୍ଧେଇ ଦେଲାନି। ତେଣୁ ଉପରବାଲାଙ୍କ ଉପରେ ଛାଡ଼ିଦେଲି, ଆଉ ଯାହା ତାଙ୍କର ବୁଝିବେ। ଇଏ କୁକୁରଟିକୁ ମଧ୍ୟ ଆପଣଙ୍କ ଦେଖନ୍ତୁ, କିଛି କୁକୁର କାମୁଡ଼ି ପକାଇଛନ୍ତି। ତା ପାଇଁ ମୁଁ ଔଷଧ ମଧ୍ୟ ଆଣିଛି। ଦେଖନ୍ତୁ, ଔଷଧ ଆଣି ତ ସ୍ପ୍ରେ କରାଯିବ। ଏସବୁ ଯେଉଁ କୁକୁରଟିର ଆପଣଙ୍କର ହାଡ଼ ଭାଙ୍ଗି ଯାଇଛି, ତା ଔଷଧ ଅଛି। ତେଣୁ ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଅସହାୟ ଜୀବଜନ୍ତୁ, ଦିନହୀନ ଯେଉଁମାନେ ଅଛନ୍ତି, ଅସୁବିଧାରେ ଅଛନ୍ତି, ସମସ୍ତଙ୍କୁ ଆମେ ସାହାଯ୍ୟ କରିବୁ। ସେଥିପାଇଁ ଏ ଚ୍ୟାନେଲ୍ଟି କରାହେଇଛି ଏବଂ କୌଣସି ଇନକମ୍ ପାଇଁ ଏ ଚ୍ୟାନେଲ୍ କରାଯାଇନି, କାରଣ ଏ ଚ୍ୟାନେଲ୍ ଆରମ୍ଭ ହୋଇଥିଲା 2017 ମସିହାରେ, କିନ୍ତୁ 2024ରେ ଭିଡ଼ିଓ ପୋଷ୍ଟିଂ ହେଉଛି, ଯାହାକି ରିଅଲ୍ ଭିଡ଼ିଓ, କୌଣସି ଫେକ୍ ଆପଣ ଦେଖିବାକୁ ପାଇବେ ନାହିଁ। ଏତିକି ଭିଡ଼ିଓ କରିଦେଲି, ବାକି ଭିଡ଼ିଓ ଆପଣଙ୍କର ମିଳିବ। ଧନ୍ୟବାଦ।